ଜୟ ଜଗନ୍ନାଥ ସାଙ୍ଗମାନେ, ନମସ୍କାର। ତ ଆପଣ ତ ଜାଣିଥିବେ, ଆମର ଆସିଥିଲା ପଣସ, ଯେଉଁଟାକି ମୁଁ କାଟାକୁଟି କରିକି, ପରିଷ୍କାର କରିକି, ଯେଉଁଟାକି ବଏଲ୍ କରିକି ମୁଁ କରିଥିଲି ତରକାରୀ, ଯେଉଁଟାକି ମୋର ତରକାରୀ ଟିକେ ଅଧିକା ହେଇଗଲା। ତ ଆପଣମାନେ ଭାବନ୍ତୁନି ଯେ ସେଇଟା ମୁଁ ପୁଣି ଥରେ ବଏଲ୍ କଲି ଆଉ ସେଇଟାକୁ ବନେଇଲି। ଯେହେତୁ ସେଇଟା ମୁଁ କରିଥିଲି, ତ ଆପଣମାନଙ୍କୁ ସେୟାର କରିଦେଲି। ତ ସେଇ ତରକାରୀରୁ ଯଦି ସେଇଟା ମୋର କିଛି ବଳିଗଲା, ତ ଭାବିଲି ଫୋପାଡ଼ିବି କ'ଣ ପାଇଁ? ସେଇଥିରେ ମୁଁ ସେଗୁଡ଼ାକୁ ଭଲ ଭାବରେ ଚିପୁଡ଼ିକି ଏଇଠି ମୁଁ କର୍ଣ୍ଣଫ୍ଲାୱାର ପାଉଡ଼ର, କିଛି ମଇଦା ଆଉ କିଛି ବେସନ ଆଉ କିଛି ମସଲା ଗୁଣ୍ଡ ସବୁ ପକାଇକି ଏଇଠି ମୁଁ ବନେଇଦେବି ପକୋଡ଼ା। ତ ଏଇଠି ଦେଖିପାରୁଥିବେ, ମୁଁ ଅଳ୍ପ ପାଣି ଦେବି, ଯେହେତୁ ଟିକେ ମୋଟା ମୋଟା ଲାଗୁଥିଲା। ତ ଏଠି ପାଣି ଦେଇକି ଭଲ ଭାବରେ ମୁଁ ଗୋଳେଇ ନେଲି। ଆଉ ଦେଖିପାରୁଥିବେ, ମୁଁ ଏଇଠି କଡ଼େଇରେ ତେଲ ପକାଇ ନେଇଛି। ଆଉ ପକାଇ ନେଲା ପରେ ମୁଁ ଏମିତି ଛୋଟ ଛୋଟ କରିକି ଛାଣି ଦେଉଛି। ତ ଆପଣମାନଙ୍କୁ କେମିତି ଲାଗେ ପଣସ ପକୋଡ଼ା, କହିବେ କମେଣ୍ଟରେ। ଆଉ ଏଇଠି ମୁଁ ଫାର୍ଷ୍ଟ ଟାଇମ୍ ବନାଉଥିଲି, ଯେଉଁଟାକି ବହୁତ ବଢ଼ିଆ ହେଇଥିଲା। ଆଉ ବାବୁଙ୍କୁ ଫାର୍ଷ୍ଟ ଟାଇମ୍ ଦେଲି ସେଇଟା ଖାଇବା ପାଇଁ, ତ ବାବୁ କହିଲେ କି ଆମର ବଢ଼ିଆ ହେଇଛି। ତ ସେଇଥିରେ ମୋର ଖୁସି ହେଇଗଲି ସେଇଟା ଶୁଣିକି। ତ ଏଇଟା ମୁଁ ଆମର ଭଲ ଭାବରେ ମୁଁ ଫ୍ରାଏ କରିଦେଉଛି। ଆଉ ଏଇଟା ଫ୍ରାଏ ହେଇଗଲା ପରେ ଆଉ ଗୋଟେ ଯେତେ ସବୁ ଅଛି, ସେଗୁଡ଼ାକ ସବୁ ଫ୍ରାଏ କରିନେବି। ଆଉ ଏଇଟା ବହୁତ ବଢ଼ିଆ ହେଇଥିଲା। ଆପଣମାନେ ବି ଘରେ କରିକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।